ସ୍ୱାଗତ ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 13/27 ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ ବହୁତ ସାରା ଏଜୁକେସନ୍ ଇନ୍ଫର୍ମେସନ୍ ଅଛି ଆମେ ସେୟାର କରାଯାଉଛୁ। ପ୍ରଥମତଃ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଆପଣ ଜୁନିୟର୍ ଟିଚର୍ ଆପ୍ଲାଏ କରୁଛନ୍ତି ବା ଆପଣଙ୍କର କରିବେ ଅପେକ୍ଷା କରିଛନ୍ତି, ନିଶ୍ଚିତ ଭାବରେ ପ୍ରିପାରେସନ୍ ଆମ ସହ କରିପାରିବେ। ତ ଆପଣଙ୍କର 399 ଆପଣଙ୍କୁ କମ୍ପ୍ଲିଟ୍ ମାନେ କନସେପ୍ଟ କ୍ଲାସ୍ ମିଳୁଛି, ରିଭିଜନ୍ କ୍ଲାସ୍ ପାଖାପାଖି ଆପଣଙ୍କର 100 ଯେଉଁଟାକି 3000 ପ୍ଲସ୍ MCQs, ଲାଇଭ୍ ଡାଉଟ୍ ସେସନ୍ ବି ଆପଣ ପାଇବେ ପ୍ରତି ସବଜେକ୍ଟ ଗୋଟେ ଲେଖା। ଦେନ୍ ଆପଣଙ୍କର ମକ୍ ଟେଷ୍ଟ ଆପଣଙ୍କ ପାଇଁ ପେଡ଼୍ ବ୍ୟାଚ୍ ପାଇଁ ଫ୍ରି ରହୁଛି, ଅନ୍ୟ ବ୍ୟାଚ୍ ପିଲା ଓରି ହେଉଛନ୍ତି, ବହୁତ ସାରା ମକ୍ ଟେଷ୍ଟ ପାଇଁ ମଧ୍ୟ ଏସି କରିଥିଲେ। ଆସନ୍ତାକାଲି ଏଇ ରାତି ସୁଦ୍ଧା ଆପଣଙ୍କର ମକ୍ ଟେଷ୍ଟ ଆପଣଙ୍କ ବାହାରେ ପହଞ୍ଚିଯାଇଥିବ ସି ଏ ମକ୍ ଟେଷ୍ଟ ଆପ୍ରେ, ବଟ୍ ପେଡ଼୍ ବ୍ୟାଚ୍ ପିଲାଙ୍କର ଫ୍ରି ରହିବ। ଓକେ, ଆଣ୍ଡ ଆପଣ ଦେଖିବେ ଡାଇରେକ୍ଟର ଅଫ୍ ଏଲିମେଣ୍ଟ ଏଜୁକେସନ୍ ଓଡ଼ିଶା ଚିଠି ଅନୁସାରେ ଆପଣ ଦେଖିବେ ରିପୋର୍ଟ ରହିଛି, ଡେଲି ଆଟେଣ୍ଡାନ୍ସ ଅଫ୍ ଟିଚର୍ ଅନ୍ ଷ୍ଟ୍ରାଇକ୍, ଷ୍ଟ୍ରାଇକ୍ରେ ସବୁ ବିଓଙ୍କୁ ରିପୋର୍ଟ ଦିଆହେଇଛି। ତ ଷ୍ଟ୍ରାଇକ୍ରେ କେଉଁ କେଉଁ ଟିଚର୍ ପ୍ରେଜେଣ୍ଟ ହେଉଛନ୍ତି ତା'ର ଆଟେଣ୍ଡାନ୍ସ ରିପୋର୍ଟ ଦେବା ପାଇଁ, ବିଶେଷ କରି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଟିଚର୍ ଉପରେ ନଜର ରଖିବା ପାଇଁ। ତ ଲଜ୍ଜା ଲାଗିବା କଥା ଆଜ୍ଞା, ଏଇ ଆଉ ଗୋଟେ କଥା, ଶିକ୍ଷକମାନେ ଡରନ୍ତୁନି, ଏଇ ଚିଠି ଆପଣଙ୍କର ସାମୂହିକ ରାଜ୍ୟରେ ହେଇଛି, ଦେଖିବା କେତେ ଶିକ୍ଷକଙ୍କ ଉପରେ ଆକ୍ସନ୍ ନେବା ଦମ୍ ଅଛି କି ନୁହଁ। ଆପଣଙ୍କର ଘର ଭଙ୍ଗା ଲୋକ ଆପଣଙ୍କର ସ୍କୁଲ୍ ଖୋଲୁଛନ୍ତି, ସେଇଟା ଉପରେ ବି ନଜର ରଖନ୍ତୁ, ଟାଣିକି ଆପଣଙ୍କର ଯେଉଁମାନେ ସ୍କୁଲ୍ ଖୋଲୁଛନ୍ତି ଶିକ୍ଷକମାନେ ବା ଶିକ୍ଷୟତ୍ରୀମାନେ ତାଙ୍କୁ ଘୋଷାରି ଘୋଷାରି ବ୍ଲକ୍ ଯାଇକି ଆଣନ୍ତୁ, ସ୍କୁଲ୍ରେ ଆପଣ ଯାଇ ତାଲା ପକାଇ ଆସନ୍ତୁ, ନଚେତ୍ ଘର ଭଙ୍ଗା ଲୋକ ଆପଣଙ୍କୁ ଅସୁବିଧାରେ ପକାଇବେ, ମୁଁ ସିରିୟସ୍ଲି କହୁଛି। ଆଣ୍ଡ ଆପଣ ଦେଖିବେ ଚୁକ୍ତିଭିତ୍ତିକ ଶିକ୍ଷକ ନଜର ରଖିବା ପାଇଁ ଆପଣଙ୍କର ଯେଉଁ ଚିଠି ସମସ୍ତ ମିଡ଼ିଆରେ ବି ପବ୍ଲିଶ ହେଇଛି ଏଇଟା। ଆଣ୍ଡ ତା ସହିତ ଏଲିମେଣ୍ଟାରୀ ଶିକ୍ଷକମାନଙ୍କର ପ୍ରମୋସନ୍ ବିଭାଗୀୟ ଅଧିକାରୀମାନଙ୍କର ଏକ ପ୍ରହସନ ବୋଲି ଓଡ଼ିଶା ଏଲିମେଣ୍ଟାରୀ ଟିଚର୍ ଆସୋସିଏସନ୍ କହିଛି। ନିଶ୍ଚିତ ଭାବରେ ପ୍ରମୋସନ୍ର ପ୍ରହସନ, କାହିଁକିନା ବର୍ତ୍ତମାନ ଆପଣ ଜାଣିଛନ୍ତି ପ୍ରମୋସନ୍ ପରେ ବି ଆପଣଙ୍କର ୟୁଆର୍ରେ ପୋଷ୍ଟ ନାହିଁ, କେଉଁଠି କ୍ୟାଡ଼ର୍ରେ ପୋଷ୍ଟ ନାହିଁ, ଆପଣ ପ୍ରମୋସନ୍ ପାଇପାରିବେନି, ତ ଏଇଟା ଗୋଟେ ସମସ୍ୟା। ଷ୍ଟେଟ୍ ଲେବୁଲ୍ ଆପଣଙ୍କର ଏସ୍କା ଟିଚର୍ ମହାସଂଘ ଆପଣ ଦେଖିବେ ଯେ ତିନି ଦଫା ଦାବିକୁ ନେଇ ଯେଉଁ ଆନ୍ଦୋଳନ ହେଇଛି ସେ ସମ୍ପର୍କରେ ରାଜ୍ୟର ବର୍ତ୍ତମାନ ବ୍ଲକ୍ ସ୍ତରରେ ଯେଉଁ ଆନ୍ଦୋଳନ ଅଛି, ଦାୟୀପୂର୍ଣ୍ଣ ପାଇଁ ମାସ୍କ ଲିଭ୍ରେ ଯୋଗ ଦେଉଛୁ ଏବଂ ଆଗାମୀ ଦାୟୀପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଏହା ଚାଲୁ ରହିବ ବୋଲି ସେମାନେ ବି ଆପଣଙ୍କର ଜଣାଇଛନ୍ତି ଚିଠି ମାଧ୍ୟମରେ, ଅର୍ଥାତ୍ ଏସ୍କା ଟିଚର୍ ଆସୋସିଏସନ୍ ବି ଆପଣ ଯୋଗ ଦେବେ। ଏବଂ ଆପଣ ଜାଣିଛନ୍ତି ପ୍ରାଇମେରୀ ସ୍କୁଲ ଯେହେତୁ ଟିଚର୍ମାନେ ଛୁଟିରେ ଅଛନ୍ତି, ତେଣୁ ଆପଣଙ୍କର ହାଇସ୍କୁଲ ଟିଚର୍ମାନଙ୍କୁ ଡିପ୍ଲୋୟ କରାଯାଇଥିଲା ପ୍ରାଇମେରୀରେ ପାଠ ପଢ଼ାଇବା ପାଇଁ, କିନ୍ତୁ ସେମାନେ ମନା କରିଦେଇଛନ୍ତି ଚିଠି ମାଧ୍ୟମରେ ଯେ ଆମେ ଏଥିରେ ସହଯୋଗ କରିବୁ ନାହିଁ, ଏବଂ ସେମାନଙ୍କର ପୂର୍ଣ୍ଣ ସମର୍ଥନ ରହିଛି ପ୍ରାଥମିକ ଶିକ୍ଷକ ଆନ୍ଦୋଳନ ପ୍ରତି। ଆପଣ ଦେଖିବେ ସବୁ ବ୍ଲକ୍ର ବିଭିନ୍ନ ବ୍ଲକ୍ ଚିଠି ରହିଛି, ସମସ୍ତେ ଆପଣଙ୍କର ଓଡ଼ିଶାରେ 100% ଆଜି ଏଫର୍ଟ ରହିଛି, କିନ୍ତୁ କିଛି ଜାଗାରେ ସ୍କୁଲ୍ ଖୋଲିବାକୁ ଦେଖିବାକୁ ମିଳିଛି ଯାହା ରିପୋର୍ଟ ସରକାରଙ୍କ ପାଖରେ ପହଞ୍ଚୁଛି, ସେଥିପାଇଁ ସେମାନେ ପ୍ରଫୁଲ୍ଲିତ ଯେ ଆମ ପାଖରେ ଏତିକି ସ୍କୁଲ୍ ଖୋଲା ଅଛି ଆଉ ବାକି ଆମେ ଏତିକି ପ୍ରେସର୍ ପକାଇ ବନ୍ଦ କରିଦେବା, ଖୋଲିଦେବା। ତେଣୁ ନିଶ୍ଚିତ ଭାବରେ ଚିନ୍ତା କରନ୍ତୁ, ବଲାଙ୍ଗୀର ସ୍କୁଲ୍ ବନ୍ଦ ଥିଲା, ସବୁ ତ ଏମିତି ତ ବନ୍ଦ ଅଛି, ବଟ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଡିକ୍ଲାର୍ ହେଇଥିଲା ବର୍ଷା ଏବଂ ବନ୍ୟା ଲାଗି ସ୍କୁଲ୍ ଛୁଟି 14 ପର୍ଯ୍ୟନ୍ତ। ନେକ୍ସଟ ରହିଛି, ଆପଣ ଦେଖିବେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଫର୍ମ ପୂରଣ ଆରମ୍ଭ କରାହେଉଛି ଆନୁଆଲ୍ HSC ଏକ୍ଜାମିନେସନ୍ 2023 ପାଇଁ 2023-24 ପାଇଁ। ତ ଆପଣ ନିଶ୍ଚିତ ଭାବରେ ଫର୍ମ ଫିଲ୍ କରନିଅନ୍ତୁ ନିଜ ସ୍କୁଲ୍ ସହ ଯୋଗାଯୋଗ କରି। ଆଣ୍ଡ ଆପଣ ଦେଖିବେ ଆମେ ଆଜି ଟ୍ୱିଟ୍ କରିଥିଲୁ ଯେ ଓସେପା କ୍ଲାରିଫିକେସନ୍ ଦେଉନି, ଆଜି ପିଲାମାନେ ଫୋନ୍ କରିଥିଲେ ଯେଉଁମାନେ ଆଜି ଫୋନ୍ ତ ଉଠେଇ ନାହାନ୍ତି, ଯେଉଁମାନଙ୍କ ଫୋନ୍ ଉଠାଇଛନ୍ତି ରିଉଡ଼ଲି ଆପଣ କାଟିଦେଇଛନ୍ତି, କିଛି କ୍ଲାରିଫିକେସନ୍ ଦେଇନାହାନ୍ତି, ଆଉ କିଛି ପିଲାଙ୍କୁ କହିଛନ୍ତି ଆମେ ଆପଣଙ୍କର ରିଟିନ୍ ଏକ୍ଜାମ୍ ପରେ ସଂକ୍ରାନ୍ତ ଷ୍ଟେଟମେଣ୍ଟ ଜଣାଯିବ କ'ଣ ହେବ କ'ଣ ନାହିଁ। ତେଣୁ ବହୁତ ପିଲା ଏଇଠି ବର୍ତ୍ତମାନ ବାହାରିଛନ୍ତି, ଯେହେତୁ ଆପଣଙ୍କର ଯେଉଁ ଯେଉଁ ଜିଲ୍ଲାରେ ପୋଷ୍ଟ ଅଧିକ ଅଛି ସେମାନେ ଚାହୁଁଛନ୍ତି ନିଜ ଜିଲ୍ଲାରେ ଫାଷ୍ଟ ପ୍ରିଫରେନ୍ସରେ କେହି ନ ଆପ୍ଲାଏ କରନ୍ତୁ, ସୋ ଦ୍ୟାଟ୍ ମୁଁ ଯେତେବେଳେ ଏଇ ଜିନିଷ ରାଇଜ୍ କରୁଛି ସେମାନେ ମୋତେ ବିରୋଧ କରୁଛନ୍ତି, ପର୍ଟିକୁଲାରଲି କୋଷ୍ଟାଲ ବେଲ୍ଟ। ତ ଥରେ ଚିନ୍ତା କରନ୍ତୁ, ଆପଣଙ୍କ ବେଲ୍ଟ ଆମର ଜିଲ୍ଲାରେ ଯଦି ପୋଷ୍ଟ ନ ଆସିଥାନ୍ତା, ଆପଣ ଯେଉଁ ୱେଷ୍ଟର୍ନ ବେଲ୍ଟ ଆପ୍ଲାଏ କରିବାକୁ କହୁଥିଲେ, ୱେଷ୍ଟର୍ନ ବେଲ୍ଟ ପିଲା ଆପଣଙ୍କୁ ବିରୋଧ କରୁଥିଲେ, ସେତେବେଳେ ତ ମୁଁ ଆପଣଙ୍କୁ ସପୋର୍ଟ କରୁଥିଲି, ବଟ୍ ଆପଣ ନିଜ ସ୍ୱାର୍ଥ ପାଇଁ ଆଜି ମାନେ ଜଣେ ସାମୂହିକ ସ୍ୱାର୍ଥ କରୁଥିବା ଲୋକଟାକୁ ମାନେ ଦିବଦ କହିଲେ ଆପଣ ମନରେ ଶାନ୍ତି ଦେନ୍ କିଛି ଅସୁବିଧା ନାହିଁ, କିନ୍ତୁ ହଁ ଯାହା ସତ ତାହା ହିଁ କହିବି, ଆଗରୁ କହିଥିଲି ଆଜି କହୁଛି ଆଗକୁ ବି କହିବି, ଏହା ନିଶ୍ଚିତ ଭାବେ ରହିବ। ଆଣ୍ଡ ଆପଣ ଯେଉଁମାନେ ଟ୍ୱିଟ୍ କରିବାକୁ ଚାହୁଁଛନ୍ତି ଯେ ରାଜ୍ୟ ସିଲେକ୍ସନ୍ ଯଦି ହେବ ସେ ସଂକ୍ରାନ୍ତୀୟ ଆପଣଙ୍କର ରିଟିନ୍ ଷ୍ଟେଟମେଣ୍ଟ ଦିଅନ୍ତୁ ଓସେପା, ତାହେଲେ ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରିବେ, ଅଦରୱାଇଜ୍ ଆପଣ ଯେଉଁଟା ଠିକ୍ ଭାବୁଛନ୍ତି, ସମସ୍ତେ ବୁଦ୍ଧିମାନ ସମସ୍ତେ ଶିକ୍ଷିତ ରିଟିନ୍ ରେଜୁଲ୍ୟୁସନ୍ ଭଲ ଭାବେ ପଢ଼ନ୍ତୁ, ଆପଣ ନିଶ୍ଚିତ ଭାବରେ ନିଜ ପରିବାର ସହ ଯୋଗାଯୋଗ ମାନେ କନସଲଟେସନ୍ କରନ୍ତୁ, କେଉଁଠି ଆପ୍ଲାଏ କଲେ ଠିକ୍ ହେବ ସେ ଅନୁସାରେ ଆପ୍ଲାଏ କରନ୍ତୁ, ଠିକ୍ ଅଛି। ଆଣ୍ଡ ନେକ୍ସଟ ଦେଖିବି ଆପଣଙ୍କର ଗୋଟେ ଓଏସ୍ଏସ୍ଟ ଏକ୍ଜାମ୍ ରିଗାର୍ଡ଼ିଂ ପିଲାମାନେ ଅଭିଯୋଗ ଦେଇଥିଲେ, ସେତେ ନେଇ ମେସେଜ୍ ଆସିଛି ଯେ ଓଏସ୍ଏସ୍ ନେଇକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ପଲିସି ମ୍ୟାଟର,
ଏଇଟା ଏସ୍ଏମ୍ଇ ଡିପାର୍ଟମେଣ୍ଟର ଆଲୋଚନା କରାଯିବ, ଡେଲି ବେସିସ୍ରେ ଆଣ୍ଡ ବିଏସ୍ ସହିତ ଆଲୋଚନା କରାଯିବ, ତାପରେ ଆପଣଙ୍କ ଡେଲି ନ୍ୟୁଜ୍ ଉପରେ ପବ୍ଲିଶ୍ ହେବ, ଆପଣ ସେ ଅନୁଯାୟୀ ଆପ୍ଲାଏ କରିବେ। ତେଣୁ ନିଷ୍ପତ୍ତି କୌଣସି ଡେଟ୍ ଦିଆଯାଇ ନାହିଁ, କେବଳ ପ୍ରୋସେସ୍ଟା କହି ଦିଆଯାଇଛି, ପ୍ରୋସେସ୍ରେ ହିଁ ହୁଏ, ବଟ୍ କେବେ ଆସିବ ତାହା କୌଣସି ଆପଣଙ୍କର ବର୍ତ୍ତମାନ ବି ଗ୍ୟାରେଣ୍ଟି ନାହିଁ। ଓଏସ୍ଏସ୍ଟି ନେକ୍ସଟ ହେଉଛି, ଆପଣ ଦେଖିବେ ଜନ ଅଭିଯୋଗ ଶୁଣାଣି ଅଗ୍ରଗତି ଉପରେ 5T ସଚିବଙ୍କର ସମୀକ୍ଷା। ଆପଣଙ୍କର ଯେଉଁମାନେ ଜନଶୁଣାଣି ପୋର୍ଟାଲ୍ ଆବେଦନ କରୁଛନ୍ତି, ବର୍ତ୍ତମାନ ବହୁତ ଶୀଘ୍ର ଆପଣଙ୍କୁ ତାର ସଲ୍ୟୁସନ୍ ମିଳୁଛି, ରେଜଲ୍ଟ ମିଳୁଛି, ତେଣୁ ଆପଣ ଆବେଦନ କରିପାରିବେ। ଆଣ୍ଡ ନେକ୍ସଟ ଆପଣ ଦେଖିବେ ଆନ୍ଦୋଳନ କୋଲ ହେଲେ ଶିକ୍ଷକ, 56,000 ସ୍କୁଲରେ ତାଲା, 24 ବିଦ୍ୟାଳୟରେ ତାଲା ପଡ଼ିଛି ଗୋଟେ ପର୍ଟିକୁଲାର ବ୍ଲକର। ଆଜି ଖବରକାଗଜ ସାରା ଆପଣ ଏହା ଦେଖିବା ପାଇଁ, ଭୁଶୁଡ଼ିଲା ଶ୍ରେଣୀଗୃହ ବର୍ତ୍ତିଲେ 28 ଛାତ୍ରଛାତ୍ରୀ, ସ୍କୁଲ ଗୃହର ଆପଣଙ୍କର ଅବସ୍ଥା ସେହିଭଳି, ଏବଂ ନିରା ସେହି ଛାତ୍ରଛାତ୍ରୀମାନେ ଫେରିଛନ୍ତି, ପାଠ ପଢ଼ିପାରୁନାହାନ୍ତି। ଏଠି ରହିଛି ଆପଣଙ୍କର ସେକେଣ୍ଡାରୀ ଟିଚରମାନଙ୍କୁ ଏଲିମେଣ୍ଟାରୀ ଡିପ୍ଲୋୟ କରିବାର ଚିଠି, ଯାହାକୁ ହାଇସ୍କୁଲ ଶିକ୍ଷକମାନେ ବିରୋଧ କରୁଛନ୍ତି, ଏବଂ ଆନ୍ଦୋଳନରେ ଶିକ୍ଷକ ବିଦ୍ୟାଳୟରେ ଯେଉଁ ତାଲା ପଡ଼ିଛି, ଏହାର ସମାଧାନ ନିଶ୍ଚିତ ଭାବରେ ସମସ୍ତେ ଚାହୁଁଛନ୍ତି, ଏହା ବି ଦରକାର, ତୁରନ୍ତ ହେବା ଦରକାର। ଆଉ ବିଳମ୍ବ ଆପଣଙ୍କର ଶିକ୍ଷକମାନେ ଯେତେ ଦିନ ଛୁଟି ରହିବେ, ପିଲାମାନେ ସେତେ ତାଙ୍କର ନିଶ୍ଚିତ ଭାବରେ ସମସ୍ୟା ହେବ, କାହିଁକିନା ଦୁଇ ଦିନ ମାନେ ଏହି ସପ୍ତାହର ତ 3 ଦିନ ହୋଇଗଲା, ସୋମବାର ନିଷ୍ପତ୍ତି ନେଲା, 2 ଦିନ ହେଲା, ତା ପୂର୍ବରୁ ଆପଣଙ୍କର 8 ତାରିଖ ଯଦି କିଛି ଜିଲ୍ଲାରେ ଆମର ଛୁଟି ବି ଚାଲିଲାଣି, ଶିକ୍ଷକମାନେ ଛୁଟି ରହିଲେଣି, ତେଣୁ ଆଜିକି ପାଖାପାଖି 5-6 ଦିନ ହୋଇଯିବ, ଠିକ୍ ଅଛି। ତେଣୁ ସରକାର ଗୋଟେ ଆପଣଙ୍କର ସାମୂହିକ ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥକୁ ଆଖିଆ ରଖି ଏଇ ଜିନିଷକୁ ବନ୍ଦ କରିବା ପାଇଁ ନିଶ୍ଚିତ ଭାବରେ ଷ୍ଟେପ୍ ନିଅନ୍ତୁ, ଏବଂ କେନ୍ଦ୍ର ବିଦ୍ୟାଳୟ ଅଧ୍ୟକ୍ଷ ଶିକ୍ଷକ ପଦବୀ ଖାଲି ଲାଗି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସରକାର ଖେଳୁଛନ୍ତି ବୋଲି କଂଗ୍ରେସ ଦାବି କରିଛି। ତ ଆପଣ ଦେଖିପାରିବେ ନିଶ୍ଚିତ ଭାବରେ ଫାଙ୍କା ବି ଅଛି, ବହୁତ ସାରା ପଦବୀ ଫାଙ୍କା ଅଛି, ତାହା ପୂରଣ କରିବା ଦରକାର। ନେକ୍ସଟ ଦେଖିବେ ଆପଣଙ୍କର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଲେ ଫୁଲବାଣୀ ବିଧାୟକ, ତ ଆପଣଙ୍କର ଯେଉଁ ସମସ୍ୟା ବର୍ତ୍ତମାନ ସୃଷ୍ଟି ହେଇଛି ସେ ନେଇ ଏଇଟା ଗୋଟେ ଟେମ୍ପରାରୀ ମାନେ ସଲ୍ୟୁସନ୍, ବିଧାୟକମାନେ ତାହେଲେ ସ୍କୁଲ୍ ଯାଇ ପାଠ ପଢ଼ାନ୍ତୁ, IAS ମାନେ ପାଠ ପଢ଼ାନ୍ତୁ, ଭଲ ହେବ, 10,000 ଟଙ୍କା ଦରମାରେ, ଏବଂ ବର୍ଷ 72 ଦିନ ଛୁଟି, 180 ଦିନ ପାଠପଢ଼ା, ଅକ୍ଟୋବର 28 ପୂଜା ଛୁଟି, ପ୍ରତି ସୋମବାର UG ଏବଂ PG ମଙ୍ଗଳବାର ଛାତ୍ରଛାତ୍ରୀଙ୍କର କର୍ମଶାଳା ଅନୁଷ୍ଠିତ କରାଯିବ। ପ୍ରାଥମିକ ଶିକ୍ଷକ ଆନ୍ଦୋଳନକୁ ଓସ୍ତାର ସମର୍ଥନ, ଯାହା ଆମେ ଗତକାଲି ଦେଖିଥିଲେ, ଏବଂ 35 କେନ୍ଦ୍ରୀୟ ବିଦ୍ୟାଳୟ ନାହାନ୍ତି ଅଧ୍ୟକ୍ଷ, ପୂର୍ବତନ ଗଣଶିକ୍ଷା ସଚିବଙ୍କ ନିରବତାକୁ ଆପଣଙ୍କର ନେଇ ପ୍ରଶ୍ନବାଚୀ, କେନ୍ଦ୍ରୀୟ ଶିକ୍ଷା ମନ୍ତ୍ରାଳୟ ଏବଂ ଶିକ୍ଷାମନ୍ତ୍ରୀଙ୍କ ଉପରେ ବର୍ଷିଲା କଂଗ୍ରେସ, ଓଡ଼ିଆ ଅଧ୍ୟକ୍ଷଙ୍କୁ ବାରମ୍ବାର ଡେପୁଟେସନ୍ ପଢ଼ାଉଥିବା ଅଭିଯୋଗ, ଏବଂ ଶିକ୍ଷକମାନେ ଯେଉଁ ଛୁଟିରେ ଅଛନ୍ତି ତାହା ମଧ୍ୟ ପାଠପଢ଼ାକୁ ପ୍ରଭାବିତ କରୁଛି, ଏଥିପାଇଁ ସରକାର ଦାୟୀ ବୋଲି କହିଛନ୍ତି ବିରୋଧୀ ଦଳ, ଏବଂ ଛାତ୍ର ସଂସ୍ଥା ନିର୍ବାଚନ ଯେଉଁ ବନ୍ଦ କରାହୋଇଛି ସେଥିପାଇଁ ମଧ୍ୟ ସରକାର ଦାୟୀ। ଏଇଟା ନିଶ୍ଚିତ ହେବା ଦରକାର, ପିଲାମାନେ ଆପଣଙ୍କର ଗୋଟେ ହକ୍ ଅଛି ସେମାନଙ୍କର, ଆଜିକି 6 ବର୍ଷ ହେଲା ବନ୍ଦ ଅଛି। 5T ନୀତିରେ ଉଚ୍ଚଶିକ୍ଷାକୁ ଅଧିକ କ୍ରିୟାଶୀଳ କରାଯିବ, ଏବଂ 11 ପଞ୍ଚାୟତରେ ଶିକ୍ଷକ ଆନ୍ଦୋଳନ ଶିକ୍ଷାଦାନ ଅଧାର, ତ ସବୁଆଡ଼େ ଏଇ ଜିନିଷ ଚାଲିଛି। ନେକ୍ସଟ ଦେଖିବେ ହକ୍ ଲାଗି ରାସ୍ତା ଓହ୍ଲାଇବେ ସରପଞ୍ଚ ସଂଘ, ଲଜ୍ଜା ଲାଗିବା କଥା ଆଜ୍ଞା, ହକ୍ ଲାଗି ସରପଞ୍ଚମାନଙ୍କ ଦାବି ରହିଛି, ଆମକୁ 30,000 ଟଙ୍କା ଦରମା, ଏବଂ 5 ବର୍ଷ ପରେ 5,000 ଟଙ୍କାର ପେନ୍ସନ୍ ଦିଆଯାଉ, ତାହେଲେ ଗ୍ରୁପ୍ ସି ଏମ୍ପ୍ଲୟର ଦରମା ନେବେ ସେମାନେ, ଯାହା ଆପଣଙ୍କ ଦେଖୁଛନ୍ତି, କିନ୍ତୁ ଗ୍ରୁପ୍ ସି ଏମ୍ପ୍ଲୟଟି କଣ୍ଟ୍ରାକ୍ଚୁଆଲି ଖଟିବ 6 ବର୍ଷ। ସରକାର ମେଡ଼ିକାଲ କଲେଜ ସଂଖ୍ୟା 12କୁ ବୃଦ୍ଧି, ସ୍ୱାସ୍ଥ୍ୟ ସେବା ଆହୁରି ବଳ ମିଳିବ, ଏବଂ 2 ବର୍ଷ ହେଲା ହୋଇନି ନାମଲେଖା, 99 ମାଧ୍ୟମିକ ବିଦ୍ୟାଳୟ ନାମଲେଖା ପାଇଁ କଟକଣା। ନେକ୍ସଟ ଆପଣ ଦେଖିବେ କଲେଜରେ ମିଳିବ ୱାଇଫାଇ, କଲେଜ ଅଧ୍ୟକ୍ଷଙ୍କ ଦିଗ୍ଦର୍ଶନ ଏହି କାର୍ଯ୍ୟକ୍ରମ କରାଯିବ, ଏବଂ ଶିକ୍ଷକ ବଦଳି ଟଙ୍କାରେ କାରବାର, ଅଡ଼ିଓ ଭାଇରାଲ, ଡିଲ୍ କରୁଛନ୍ତି ଅବସରପ୍ରାପ୍ତ କର୍ମଚାରୀ। ଆପଣଙ୍କର ଦେଖିବେ ମହାଙ୍ଗାର ନନାଙ୍କୁ ନେଇ ଜୋରଦାର ଚର୍ଚ୍ଚା, ଦେଖାଯାଉ କ'ଣ ହେଉଛି ଆଗାମୀ ଦିନରେ, ଏବଂ ପ୍ରାଥମିକ ଶିକ୍ଷକ ଯେଉଁମାନେ ଅଛନ୍ତି ସେମାନେ ଦାବି ନିଶ୍ଚିତ ଭାବରେ ପୂରଣ ହେବା ଦରକାର। ପିଲାମାନେ ବି ସପୋର୍ଟ କରୁଛନ୍ତି, ରାଜନୈତିକ ବ୍ୟକ୍ତିବିଶେଷ ସପୋର୍ଟ କରୁଛନ୍ତି, ବୁଦ୍ଧିଜୀବୀ ସପୋର୍ଟ କରୁଛନ୍ତି ଆପଣଙ୍କର। ଆଣ୍ଡ ଆପଣ ଦେଖିବେ ଶିକ୍ଷକ ବଦଳରେ ଟଙ୍କା କାରବାର, ଅଡ଼ିଓ ଭାଇରାଲ ହେଉଛି ସବୁଆଡ଼େ ଆଜ୍ଞା, ସମସ୍ତେ ଜାଣିଛନ୍ତି ଜିନିଷ ହେଉଛି, ବିନା ଟଙ୍କାରେ କିଛି କାମ ହେବନି। ଠିକା ନିଯୁକ୍ତି ଉଚ୍ଛେଦ ଲାଗି ଆନ୍ଦୋଳନ ଯେଉଁ ହେଉଛି ନିଶ୍ଚିତ ଭାବରେ ତାକୁ ମଧ୍ୟ DOB ମାନେ ସପୋର୍ଟ କର ଟଙ୍କା ଦେଖାଉଛନ୍ତି, ଆକୁ ଆଟଲିଷ୍ଟ ସପୋର୍ଟ କରନ୍ତୁ। ପ୍ରାଥମିକ ଶିକ୍ଷାରେ ଉପୁଜିଛି ଜରୁରୀ ପରିସ୍ଥିତି ଉପୁଜିଛି ବୋଲି ଶରଦ ପଟ୍ଟନାୟକ କହିଛନ୍ତି, କଂଗ୍ରେସ ସଭାପତି ଓଡ଼ିଶା, ଏବଂ ଆଦର୍ଶ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କଳା ବ୍ୟାଚ୍ ପରିଧାନ କରିଛନ୍ତି, ଆଗାମୀ ଦିନରେ ସେମାନେ ବି ରାଜରାସ୍ତାକୁ ଓହ୍ଲାଇବେ। ଏବଂ ଆପଣ ଦେଖିବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପ୍ରତିଷ୍ଠା ଦିବସ ଆପଣଙ୍କର, ଏବଂ ଶିକ୍ଷକ ନିଯୁକ୍ତି ଦାବି ଛାତ୍ରଛାତ୍ରୀଙ୍କ ଧାରଣାରେ ମଧ୍ୟାହ୍ନ ଭୋଜନ ନନ୍ଧାନ ହୋଇ ଆପଣଙ୍କର ମେସେଜ୍ ପ୍ରଧାନ ଶିକ୍ଷକଙ୍କୁ କୈଫତ ତଲବ, ମାନେ ଧାରଣାରେ ଶିକ୍ଷକ ମଧ୍ୟାହ୍ନ ଭୋଜନ ନନ୍ଧାନ ହୋଇ ମେସେଜ୍ କାହିଁକି ହେବ, ଧାରଣା ସବୁ ଶିକ୍ଷକ ଧାରଣା ଯାଉନାହାନ୍ତି ନା, କିଛି ଶିକ୍ଷକ ଆପଣଙ୍କର ସ୍କୁଲ ଯାଉଛନ୍ତି, ପିଲା ବି ଆସୁଛନ୍ତି, ତ ଯଦି ଏମିତି ହେଇଥିବ ଧାରଣାରେ ଥାଇକି ଏ ଜିନିଷ ପଇସା ମାରିବା ପାଇଁ ମେସେଜ୍ କରିଛି, ଦେନ୍ ଫସିବେ ଆପଣ। ନେକ୍ସଟ ଆପଣ ଦେଖିବେ ଭୁଶୁଡ଼ିଲା ଘର ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ, ଏବଂ ସ୍କୁଲ ଟିଚର୍ସ ଫେଡେରେସନ୍ ଇଣ୍ଡିଆ ପ୍ରଧାନ ପ୍ରାଥମିକ ଶିକ୍ଷକମାନଙ୍କ ଆନ୍ଦୋଳନକୁ ସର୍ବଭାରତୀୟ ଶିକ୍ଷକ ସଂଗଠନର ସମର୍ଥନ ଜଣାଇଛନ୍ତି, ଆପଣ ଦେଖିପାରିବେ ସର୍ବଭାରତୀୟ ଶିକ୍ଷକ ସଂଘର ଏଇଟା ରହିଛି ଲେଟର, ତ ଏଇଟା ସମର୍ଥନ ଜଣାଯାଇଛି। ପ୍ରକାଶ ମହାନ୍ତି ରହିଛନ୍ତି କୋଷାଧ୍ୟକ୍ଷ ଆପଣଙ୍କର ସର୍ବଭାରତୀୟ ଶିକ୍ଷକ ସଂଗଠନ ଓଡ଼ିଶା,
ଆଣ୍ଡ ବିଓ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଆପଣ ଦେଖିପାରୁଛନ୍ତି ଏବଂ କେଭିଏସ୍ ତରଫରୁ ସମସ୍ତଙ୍କୁ ମେସେଜ୍ ଆସିସାରିଛି। ସମସ୍ତେ ନିଜ ନିଜର ଯଦି ବିଏଡ଼୍ କ୍ୱାଲିଫିକେସନ୍ ଡିଏଲ୍ଏଡ଼୍ କ୍ୱାଲିଫିକେସନ୍ ଦୁଇଟା ଅଛି ଏବଂ ଆପ୍ଲାଏ କଲାବେଳେ ବିଏଡ଼୍ ଦେଇ ଆପ୍ଲାଏ କରିଛନ୍ତି ତାହେଲେ ଡିଏଲ୍ଏଡ଼୍ ଆପଣ ଦେଇପାରିବେ, ଅଦରୱାଇଜ୍ ଆପଣ ସାଇଲେଣ୍ଟ ରୁହନ୍ତୁ। 17 ତାରିଖ ଦିନ ସରିଯିବ, ସରିଲା ପରେ ଆପଣ ମେରିଟ୍ ଲିଷ୍ଟ ଆସିଯିବ। ତ ଏଇ ରହିଥିଲା କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ଆଶା କରିବି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଏବଂ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଦେଇ ଦିଅନ୍ତୁ। ଧନ୍ୟବାଦ।